ମଲ୍ଲିପୋଷିରେ ଚବିଶ ପ୍ରହର ନାମଯଜ୍ଞ। ନମସ୍କାର, ଜୟ ମାତ୍ରାଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ବ୍ଲକ ମଲ୍ଲିପୋଷିଠାରେ ଚବିଶ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜର ସାଞ୍ଚତରା, ଭଣ୍ଡଗାଁ, ଖଡ଼ିପାହାଡ଼, ଶହୀଦପୁର ଓ ହରିପୁର ଝିଅ କୀର୍ତ୍ତନ ଦଳ ଭାଗ ନେଇଥିଲେ। ଅନୁଷ୍ଠାନର ସେନାପତି ଦାସ, ଆର୍ତତ୍ରାଣ ବ୍ୟାଚ୍ ନବକିଶୋର ରଣା, ନୃସିଂହ ରଣା, ଜଳଧର ରଣା ଓ ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାଗ ନେଇଥିଲେ। ଶହ ଶହ ଲୋକ କୋଭିଡ୍ ଗାଇଡ୍ଲାଇନ୍ ମାନି ଦେଖିବା ପାଇଁ ସମାଗମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍, ଓଡ଼ିଆ। Thank you.